ଉଇଘର ମୁସଲମାନଙ୍କ ବିରୋଧରେ ବର୍ବରତା ପଛରେ ସିଧା ସିଧା ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ହାତ। 317 ପୃଷ୍ଠାର ଗୁପ୍ତ ଦସ୍ତାବେଜରୁ ହେଲା ଖୁଲାସା। ଚୀନର ସିକ୍ୟାଙ୍ଗ ଅଞ୍ଚଳରେ ବସବାସ କରୁଥିବା ଉଇଘର ମୁସଲମାନମାନଙ୍କ ବିରୋଧରେ ଚୀନର କମ୍ୟୁନିଷ୍ଟ ସରକାର ଦ୍ୱାରା ଯେଉଁ ବର୍ବରତା କରାଯାଉଛି ତା ପଛରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ପ୍ରତ୍ୟକ୍ଷ ହାତ ରହିଛି। କେବଳ ସେତିକି ନୁହେଁ, ଚାଇନିଜ୍ କମ୍ୟୁନିଷ୍ଟ ପାର୍ଟିର ଅନ୍ୟ କିଛି ବରିଷ୍ଠ ନେତାଙ୍କର ମଧ୍ୟ ଏଥିରେ ହାତ ରହିଛି। ଲିକ୍ ହୋଇଥିବା କିଛି ଗୁପ୍ତ ଦସ୍ତାବିଜରୁ ଏହାର ରହସ୍ୟ ଉଦ୍ଘାଟନ ହୋଇଛି। ଏହି ଦସ୍ତାବେଜରେ ସି ଜିନପିଙ୍ଗ ଅନ୍ୟ ନେତାମାନଙ୍କର କିଛି ଭାଷଣ ରହିଛି, ଯେଉଁ କାରଣରୁ ଉଇଘର ମୁସଲମାନମାନଙ୍କ ପାଇଁ ଅଲଗା କ୍ୟାମ୍ପ କରି ନିର୍ଯାତନା ଦେବାଠାରୁ ଆରମ୍ଭ କରି ଜୋର ଜବରଦସ୍ତି ନସବନ୍ଦୀ କରାଇବା ଏବଂ ଶ୍ରମିକ ରୂପେ ସେମାନଙ୍କୁ ବ୍ୟବହାର କରିବା ସମ୍ପର୍କିତ ନିଷ୍ପତ୍ତି ହୋଇଛି। ଚୀନ ସରକାର ଉଇଘର ମୁସଲମାନମାନଙ୍କ ପ୍ରତି ଅମାନବୀୟ ବ୍ୟବହାର କରିଥାଏ, ଏଥିରେ କିଛି ନୂଆ କଥା ନୁହେଁ। ପାଶ୍ଚାତ୍ୟ ଦେଶମାନେ ବାରମ୍ବାର ଏହା କହିଥାନ୍ତି, ତେବେ ପ୍ରଥମ ଥର ପାଇଁ ଏପରି ହୋଇଛି ଯେ ଚୀନ ରାଷ୍ଟ୍ରପତିଙ୍କର ଏଥିରେ ପ୍ରତ୍ୟକ୍ଷ ହାତ ଥିବାର ପ୍ରମାଣ ସାମ୍ନାକୁ ଆସିଛି। କମ୍ୟୁନିଷ୍ଟ ପାର୍ଟିର ଏକ 317 ପୃଷ୍ଠା ବିଶିଷ୍ଟ ଦସ୍ତାବିଜ ଲିକ୍ ହୋଇଛି। ଏହି ଦସ୍ତାବିଜକୁ ଲଣ୍ଡନରେ ଚାଲିଥିବା ଉଇଘର ଟ୍ରିବ୍ୟୁନାଲକୁ ପ୍ରଦାନ କରାଯାଇଛି। ଏହାପରେ ଏହି ଦସ୍ତାବିଜକୁ ଜର୍ମାନୀର ବିଶେଷଜ୍ଞ ଏଣ୍ଡ୍ରିଆନ୍ ଜେନ୍ସକୁ ଅଧ୍ୟୟନ ଓ ବିଶ୍ଳେଷଣ ପାଇଁ ଦିଆଯାଇଥିବା ଜଣାପଡ଼ିଛି। ଏହି ଗୁପ୍ତ ରିପୋର୍ଟରେ କୁହାଯାଇଛି ଯେ 2013-14 ଚୀନରେ ଯେଉଁ ଆତଙ୍କବାଦୀ ଆକ୍ରମଣ ହୋଇଥିଲା ସେଥିରେ ଏହାର ଅଭିଯୋଗ ଉଇଘର ମୁସଲମାନମାନଙ୍କୁ ଲଗାଯାଇଥିଲା। ଏହାପରେ ସେଠାକାର ମୁସଲମାନମାନଙ୍କୁ ନିର୍ଯାତନା ଦେବାକୁ ଚୀନ କମ୍ୟୁନିଷ୍ଟ ସରକାର ନିଷ୍ପତ୍ତି ନେଇଥିଲେ। ସି ଜିନପିଙ୍ଗ ଓ ଅନ୍ୟ ବରିଷ୍ଠ କମ୍ୟୁନିଷ୍ଟ ନେତାଙ୍କ ଭାଷଣକୁ ଶବ୍ଦଶଃ ପାଳନ କରାଯାଇଥିଲା। 2014 ମସିହାରେ ଏହି ଆକ୍ରମଣ ପରେ ଏହି କମ୍ୟୁନିଷ୍ଟ ପାର୍ଟିର ନେତାମାନେ କହିଥିଲେ ଯେ ଯାହାଙ୍କୁ ଧରାଯିବା ଜରୁରୀ ସେମାନଙ୍କୁ ଧରାଯିବା ଉଚିତ ଓ ଯାହାକୁ ଦଣ୍ଡ ମିଳିବା କଥା ସେମାନଙ୍କୁ ଦଣ୍ଡ ମିଳିବା ଉଚିତ। ଏହି ରିପୋର୍ଟ ଅନୁସାରେ ସିକ୍ୟାଙ୍ଗ ରାଜ୍ୟରେ ଉଇଘର ମୁସଲମାନମାନଙ୍କୁ ନିର୍ଯାତନା ଦେବାର ଦାୟିତ୍ୱ କମ୍ୟୁନିଷ୍ଟ ନେତା ଚେଙ୍ଗ କାଙ୍ଗୋଙ୍କୁ ଦିଆଯାଇଥିଲା। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏକ ଭାଷଣରେ କଟ୍ଟରତାକୁ ବିଷ ବୋଲି ଉଲ୍ଲେଖ କରି କହିଥିଲେ ଯେ ଖରାପକୁ ସମାପ୍ତ କରିବା ଓ ଠିକ୍ କରିବାକୁ ସଠିକ୍ ଔଷଧ ଦିଆଯିବାର ଆବଶ୍ୟକତା ରହିଛି। ଉଇଘରଙ୍କ ଉପରେ ଅମାନବୀୟ ଅତ୍ୟାଚାରକୁ ଏହି ଭାଷଣ ସହ ଯୋଡ଼ି ଦେଖାଯାଉଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।